ନବରଙ୍ଗପୁର ଜିଲ୍ଲା ଟାବୁଗା ବନାଞ୍ଚଳ ଅଧୀନସ୍ଥ ବାରିଗୁଡ଼ା ଜଙ୍ଗଲ ନିକଟସ୍ଥ ଏକ ଜମି ମଧ୍ୟରେ ଏକ ବିଲ ମଧ୍ୟରେ ଗୋଟିଏ ହେଟାବାଘ ପ୍ରବେଶକୁ ନେଇ ସ୍ଥାନୀୟ ବାସିନ୍ଦା ପୂରାପୂରି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ସରପଞ୍ଚ ଅଛନ୍ତି, କିଛି ଯୁବକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କୁ ଆଲୋଚନା କରିବା। ଆମ ସହ ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି। ଆଜ୍ଞା କ'ଣ କହିବେ ଆପଣଙ୍କ ଅଞ୍ଚଳରେ ଯେଉଁ ପୂରାପୂରି ଭାବରେ ଗୋଟେ ଭୟଭୀତ ସୃଷ୍ଟି ହୋଇଛି, ପୂରାପୂରି ଭାବରେ ଭୟଭୀତ ଭୟାବହ ମୂଳକ ପରିସ୍ଥିତି ଯାହା ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଯାହା ଦେଖିଛୁ କି ବନ ବିଭାଗ ଅଧିକାରୀ ଆସିକି ବନ ବିଭାଗର କର୍ମଚାରୀ କିଛି ଆସିକି ରେସ୍କ୍ୟୁ ଆରମ୍ଭ କରିଦେଇଛନ୍ତି, କ'ଣ କହିବେ ଏ ବିଷୟରେ ଆପଣ? ରେସ୍କ୍ୟୁ ତ ଆରମ୍ଭ କରିଛନ୍ତି ଆଜ୍ଞା, ମାତ୍ର ଲୋକ ଭୟଭୀତ ଅଛନ୍ତି। ସେଇଟା ହେଟାବାଘ ନା ସେ ଭାଲୁ କିଟା ଏବେରୁ ଜଣାପଡ଼ିନାହିଁ, ସେଟା ଲୋକ ଭୟଭୀତ ଅଛନ୍ତି। ସେଟା ପାଇଁ ଆମେ ତାକୁ ଇଏ କୁହାହେଇଛି ତାଙ୍କୁ, ସେ ଆମର ଯେଉଁ ଧରବାଟା ଯେଉଁଟା ଜନ୍ତା ତାକୁ ଆଣିକରି ଇଏ କରିବୁ ତାଙ୍କୁ କହିଛନ୍ତି, ଆମ ପ୍ରସ୍ତୁତି ଦେଇଛନ୍ତି ଆମକୁ। ଲୋକେ ଏବେ ମଧ୍ୟ ଭୟଭୀତ ଅଛନ୍ତି, ଧରିଲା ପରେ ଯେଉଁଟା ମିଶା ଲୋକେ ସିଏ ହେବେ ଆଉ। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯେଉଁ ସ୍ଥାନୀୟ ସରପଞ୍ଚ ଯାହା କହିଛନ୍ତି, ଅଞ୍ଚଳ ବାସିନ୍ଦା ପୂରାପୂରି ଭାବରେ ଭୟଭୀତ ଅଛନ୍ତି। ଗୋଟିଏ ପଟେ ବନ ବିଭାଗ ତାଙ୍କ ରେସ୍କ୍ୟୁ ଆରମ୍ଭ କରିଦେଇଛି, ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କ ରେସ୍କ୍ୟୁ ଆରମ୍ଭ କରିଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଫଳ ଅଛନ୍ତି ବନ ବିଭାଗ। ବର୍ତ୍ତମାନ ସୁଦ୍ଧା ଏ ପାଖରେ ଜନ୍ତା ମଧ୍ୟ ଆସିକି ପହଞ୍ଚି ନାହିଁ। ଆମେ ଯାହା ଯୋଗାଯୋଗ ମଧ୍ୟ କରିଥିଲୁ ଡିଏଫଓଙ୍କ ସହିତ ଯୋଗାଯୋଗ କରିଥିଲୁ, ଅତି ଶୀଘ୍ର ଏଇ ରେସ୍କ୍ୟୁକୁ ଆମେ କମ୍ପ୍ଲିଟ୍ କରିବୁ ବୋଲି ଯାହା ସୂଚନା ଦେଇଥିଲେ। ଆଉ ଜଣେ ଯୁବକ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ କହିବେ ଏ ବିଷୟରେ। ଆଜ୍ଞା କ'ଣ ଦାବି ରଖିବେ ଆଉ ଅଞ୍ଚଳ ଯେଉଁ ଅଞ୍ଚଳ ବାସିନ୍ଦାଙ୍କର, ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସମଗ୍ର ଅଞ୍ଚଳ ପୂରାପୂରି ଭାବରେ ଭୟଭୀତ ଅବସ୍ଥାରେ, ଆଜ୍ଞା କ'ଣ କହିବେ ଏ ବିଷୟରେ? ଆଜ୍ଞା ଦେଖନ୍ତୁ, କାହିଁକିନା ଏଠାବାକୁ ଆମର ପାଖରେ କେବେ ବାହାର ନାହିଁ ଆଜ୍ଞା, ସି ଡୋର ମାଡ଼ରେ ଆମେ ରାସ୍ତା ସାଇଡ଼ରେ ଗୋଟେ ବିଲ ଭିତରେ ପଶିଯାଇଛି ଏଟାବାଘ, ସେଇଟା ଦୁଶୁ ନାହିଁ। ଆଜି 4 ବେଳେ ସେ ଏଟାବାଘ ସି ଗାତ ଭିତରେ ପହଞ୍ଚିଯାଇଛି, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ରେଞ୍ଜର ଇଏ ସବୁ ଆସିଛନ୍ତି, ତାକୁ ରେସ୍କ୍ୟୁ କରି ତାକୁ ଜନ୍ତାରେ ନେଇଯିବେ। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଗୋଟିଏ ପଟେ ରେସ୍କ୍ୟୁ ଆରମ୍ଭ କରିଦେଇଛି, ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା କିଛି ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି, କେତେବେଳେ ଏଇ ରେସ୍କ୍ୟୁ ପୁରା ହେବ ଏବଂ କେତେବେଳେ ଏଇ ଯେଉଁ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ସମସ୍ୟା ରହିଛି ଏଇ ଯେଉଁ ରେସ୍କ୍ୟୁ ମାଧ୍ୟମରେ ହେଟାବାଘକୁ ଯେଉଁ ରେସ୍କ୍ୟୁ କରି ବନ ବିଭାଗ କେତେବେଳେ ଉଦ୍ଧାର କରିବେ, ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଜନ୍ତା ଆସିକି ଏଠି ପହଞ୍ଚି ନାହିଁ ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୀର୍ଘ 2 ଘଣ୍ଟା ହେଲାଣି ପ୍ରୟାସ ଜାରି ରଖିଛନ୍ତି ବନ ବିଭାଗ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କେ ସଫଳ ମଧ୍ୟ ହୋଇନାହାନ୍ତି। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।